ନମସ୍କାର, ମୁଁ ହେଉଛି ପ୍ରଶାନ୍ତ କୁମାର ପାଢ଼ୀ, ଆଖୁ ପରିଚାଳକ, ଆସିକା ସମବାୟ ଚିନିଶିଳ୍ପ ଲିମିଟେଡ୍, ନୂଆଗାଁ ଆସ୍କା। ଆମର ଏହି ଚିନିଶିଳ୍ପଟି ବହୁତ ପୁରୁଣା, ସମଗ୍ର ଦେଶ ସ୍ତରରେ ଦେଖିଲେ ମଧ୍ୟ ଏହି ଆସିକା ସମବାୟ ଚିନିଶିଳ୍ପରେ 1963-64 ମସିହାରେ ପ୍ରଥମେ ଆଖୁ ପେଡ଼ା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତା ପୂର୍ବରୁ ଏଇଟା ଗୋଟେ କୋଅପରେଟିଭ୍ ସୋସାଇଟି ହିସାବରେ 1800 ଶତାବ୍ଦୀରେ ମଧ୍ୟ ଗୋଟେ ଛୋଟ କାରଖାନା ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଚିନିଶିଳ୍ପ ଆପଣ ଦେଖୁଛନ୍ତି ଏଇଟା 1963-64 ମସିହାରେ ଏହାର ପେଡ଼ା କାର୍ଯ୍ୟ ଆରମ୍ଭ ହୋଇଥିଲା। ଯେହେତୁ ଏଇଟା ଗୋଟେ ବହୁ ପୁରାତନ ଚିନିଶିଳ୍ପ, ଆମର ସମଗ୍ର ଦେଶରେ ଏଇଟା ଗୋଟେ ପୁରାତନ ଚିନିଶିଳ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ବର୍ତ୍ତମାନ ମାତ୍ର 2 ଶିଳ୍ପ ଓଡ଼ିଶାରେ ଚାଲୁଛି। ଗୋଟିଏ ଶିଳ୍ପ ଢେଙ୍କାନାଳରେ ଚାଲୁଛି, ଯାହାକି ପୂର୍ବରୁ ଶକ୍ତି ସୁଗାର୍ସ ଲିମିଟେଡ୍ ନାମକ ତାମିଲନାଡ଼ୁର ଏକ କମ୍ପାନୀ ଦ୍ୱାରା ଚାଲୁଥିଲା, ବର୍ତ୍ତମାନ ସେଇଟା ଇଣ୍ଡିଆନ୍ ପଟାସ୍ ଲିମିଟେଡ୍ ଦ୍ୱାରା ଚାଲୁଛି। ଆଉ କୋଅପରେଟିଭ୍ କ୍ଷେତ୍ରରେ, ସମବାୟ କ୍ଷେତ୍ରରେ ଆସ୍କା ସମବାୟ ଚିନିଶିଳ୍ପ ଏକମାତ୍ର ଚିନିଶିଳ୍ପ ଯାହାକି ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ କେବେ ବନ୍ଦ ନ ହୋଇକରି ନିରନ୍ତର ଚାଲିଛି। ରାଜ୍ୟ ସରକାର ବହୁତ ଚିନିଶିଳ୍ପ ଉପରେ ଗୁରୁତ୍ୱ ଦେଇଥିଲେ। ଆମର ରାଜ୍ୟ ସରକାର ଆମର ଚାଷୀ ଭାଇମାନଙ୍କ ସ୍ୱାର୍ଥକୁ ଦେଖି ଯେଉଁମାନେ ଆଖୁ ଚାଷ କରିବେ, ଆଖୁ ଚାଷ, ଆଖୁ ଫସଲ ହେଉଛି ଗୋଟେ ଅର୍ଥକରୀ ଫସଲ, କ୍ୟାସ୍ କ୍ରପ୍, ଏଥିରେ ବହୁତ ଧାନ ଅପେକ୍ଷା ଅଧିକ ଲାଭ ମିଳିଥାଏ। ଏବଂ ସମଗ୍ର ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଜଳସେଚନର ସୁବିଧା ଅଛି, ତେଣୁକରି ରାଜ୍ୟ ସରକାର ଏହାକୁ ଦୃଷ୍ଟିରେ ରଖିକରି କେତେକ ସମବାୟ ଚିନିଶିଳ୍ପ ପ୍ରତିଷ୍ଠା କରିଥିଲେ, ଯଥା ବଡ଼ମ୍ବାରେ ଗୋଟେ ସମବାୟ ଚିନିଶିଳ୍ପ ପ୍ରତିଷ୍ଠା ହୋଇଥିଲା, ନୟାଗଡ଼ରେ ବି ହୋଇଥିଲା, ଏବଂ 1971 ମସିହାରେ ବରଗଡ଼ରେ ମଧ୍ୟ ଗୋଟେ ଚିନିଶିଳ୍ପ ପ୍ରତିଷ୍ଠା ହୋଇଥିଲା। କିନ୍ତୁ କାଳକ୍ରମେ କୌଣସି ନା କୌଣସି ଅସୁବିଧା ଯୋଗୁଁ ଯଥେଷ୍ଟ ପରିମାଣର ଆଖୁ ଚାଷ ନ ହେବା ଦ୍ୱାରା ସେହି ଶିଳ୍ପଗୁଡ଼ିକ ବନ୍ଦ ରହିଛି। ସେହିପରି ଆମର ଭବାନୀପାଟଣାର, ଆମର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଏବଂ ଜୁନାଗଡ଼ ନିକଟରେ ଗୋଟେ ମଥୁରା ବୋଲି ଜାଗା ଅଛି, ସେଠି ମଧ୍ୟ ଗୋଟିଏ ୱେଷ୍ଟର୍ନ ଇଣ୍ଡିଆ ସୁଗାର୍ସ ଆଣ୍ଡ କେମିକାଲ୍ସ ପ୍ଲାଣ୍ଟ ପ୍ରତିଷ୍ଠା ହୋଇଥିଲା, ତାହା ବି ବନ୍ଦ ହୋଇଗଲା। ବଲାଙ୍ଗୀର ନିକଟରେ ଦେଓଗାଁରେ ଗୋଟେ ପୋନି ସୁଗାର୍ସ ଆଣ୍ଡ କେମିକାଲ୍ସ ଲିମିଟେଡ୍ ନାମକ ତାମିଲନାଡ଼ୁର କମ୍ପାନୀ ଗୋଟେ ଶିଳ୍ପ ପ୍ରତିଷ୍ଠା କରିଥିଲା, ତାହା ମଧ୍ୟ ଏବେ ବନ୍ଦ ରହିଛି। ତେଣୁକରି ବର୍ତ୍ତମାନ ଦେଖିବାକୁ ଗଲେ ସମବାୟ କ୍ଷେତ୍ରରେ ଏକମାତ୍ର ଆସିକା ସମବାୟ ଚିନିଶିଳ୍ପ ଲିମିଟେଡ୍ ଯାହାକି ସୁରୁଖୁରୁରେ ଚାଲିଛି ଏବଂ ଚାଷୀମାନଙ୍କୁ ଏହାର ସୁବିଧା ମିଳୁଛି। ଏବଂ ଯେହେତୁ ଆପଣ ଜାଣିଥିବେ ଏଇଟା ଗୋଟେ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ବା କୃଷି ଭିତ୍ତିକ ଶିଳ୍ପ, ୟାଦ୍ୱାରା ଆପଣଙ୍କର ଡାଇରେକ୍ଟ ଓ ଇଣ୍ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଅଥବା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବହୁତ ସୁବିଧା ପାଇଥାନ୍ତି ଆମ ଅଞ୍ଚଳର ଲୋକ, ଗଞ୍ଜାମ ଜିଲ୍ଲାର, ବିଶେଷ କରି ଗଞ୍ଜାମ ଜିଲ୍ଲାର ସମସ୍ତ ଲୋକ ଏହାଦ୍ୱାରା ବିଭିନ୍ନ ସୁବିଧା ପାଇଥାନ୍ତି ବା ଆର୍ଥିକ ଲାଭ ପାଇଥାନ୍ତି। ଚିନି ଶିଳ୍ପରେ ଦେଖନ୍ତୁ, ଚିନି ଶିଳ୍ପରେ ତ ଆମର ପ୍ରାୟ 350 କର୍ମଚାରୀ କାମ କରୁଛନ୍ତି, ତାକୁ ଛାଡ଼ିଦେଲେ ଆମର ଗୋଟେ ଦେଶୀ ମଦ ବି ବଟଲିଂ ପ୍ଲାଣ୍ଟ ଚାଲିଛି, ଯାହାକି ଆମେ ରାଜ୍ୟ ସରକାରଙ୍କର ଓଡ଼ିଶା ମୃଦୁ ପାନୀୟ ନିଗମକୁ ଆମେ ସପ୍ଲାଇ କରୁଛୁ, ଏଠାରେ ବଟଲିଂ କରାଯାଉଛି। ସେଠି ପ୍ରାୟ 500 ଶ୍ରମିକ ଆମର ଏଠି ନିୟୋଜିତ ଅଛନ୍ତି, ଆମର ଏଇ ନୂଆଗାଁ ଏବଂ ତା'ର ଆଖପାଖ ଅଞ୍ଚଳର। ୟାକୁ ଛାଡ଼ି ପ୍ରାୟ 2000ରୁ ଏଠି ମୁଁ ଦେଖିଛି 9000 ଏକର ପର୍ଯ୍ୟନ୍ତ ଆଖୁ ଚାଷ କରାଯାଏ, ଏହାଦ୍ୱାରା ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଶ୍ରମିକ କାମ ପାଇଥାନ୍ତି ବର୍ଷ ସାରା। ନିଶ୍ଚିତ ଭାବରେ ମୁଁ ବହୁତ ଗର୍ବିତ, କାହିଁକି ନା ଚିନି କାରଖାନାର ମେରୁଦଣ୍ଡ ହେଉଛି ଚାଷୀମାନେ, କାହିଁକି ନା ଚାଷୀମାନେ ଯଦି ଆଖୁ ଚାଷ କରିକିରି ଆଖୁ ନଦେବେ କାରଖାନାକୁ, ତାହେଲେ ଚିନି ଶିଳ୍ପ ଚାଲିପାରିବ ନାହିଁ। ଏବଂ ମୁଁ ଯେହେତୁ ଗୋଟେ ଚାଷୀଙ୍କର ଅଫିସର, ଆଖୁ ପରିଚାଳକ, ଅର୍ଥାତ୍ ମୋର ସବୁ କାମ ଚାଷୀମାନଙ୍କ ସାଙ୍ଗରେ, ତ ମୋତେ ବହୁତ ଆତ୍ମତୃପ୍ତି ଅନୁଭବ ହୁଏ ଯେ ମୁଁ ଚାଷୀମାନଙ୍କ ପାଇଁ କିଛି କରିପାରୁଛି ବା ତାଙ୍କ ସେବାରେ ମୁଁ ନିୟୋଜିତ ଅଛି। ଏବଂ ଆସ୍କା ସମବାୟ ଚିନିଶିଳ୍ପ ଗୋଟେ ପୂଣ୍ୟ ଭୂମି, ସେଠି କାର୍ଯ୍ୟ କରି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଲକ୍ଷ୍ୟ ରଖିଛି ଯେ ମୁଁ 1.5 ଲକ୍ଷରୁ 2 ଲକ୍ଷ ଟନ୍ ଆଖୁ କେବେ ପେଡ଼ିବ ସୁଗାର ଫ୍ୟାକ୍ଟ୍ରି, ସେଇଟା ହେଉଛି ମୋର ଲକ୍ଷ୍ୟ। ଅତୀତରେ 2011-12 ମସିହାରେ 1,90,000 ଟନ୍ ଆଖୁ ପେଡ଼ିଥିଲା, ସେତେବେଳେ ବି ମୁଁ ଏଠାରେ ଆଖୁ ପରିଚାଳକ ରୂପେ କାର୍ଯ୍ୟ କରୁଥିଲି। ତାପରେ ଯେଉଁ 2013 ମସିହାରେ ଫାଇଲିନ୍ ହେଲା, ତାପରେ ହୁଡ଼ୁହୁଡ଼ ଏବଂ କିଛି ବାତ୍ୟା ଏବଂ କିଛି ଅନ୍ୟ ଅସୁବିଧା ରହିଲା, ଯାହାଦ୍ୱାରା କି 9,462 ଏକରରୁ ଆଖୁ ଚାଷ 2,009 ଏକରକୁ ବର୍ତ୍ତମାନ ଖସି ଆସିଛି। ତ ସେଥିରେ ଆମର ବି ଯାହା କିଛି ଭୁଲ ରହିଛି ଆମେ ତାକୁ ସୁଧାରିବୁ।
चाषी मान को आम उत्साहित करूँ विभिन्न सुविधा सुजोग जगैदेबू राज्य सरकार द्वारा राज्य सरकार कृषि विभाग द्वारा अणा जा जो टेक्नोलॉजी मिशन सुगार केन डेवलपमेंट ताकू भी आम एटी प्रयोग करूँ आखु चाष को प्राय 10,000 एकर पर्यंत नेबू और 2,00,000 टन जपरी एठार आखु चाष हम सेटा मोर लक्ष्य। चाषी मैंने संपूर्ण भाव आसिका समवाय चीनी शिल्पर पर लोक आम तुम्हें बाहर लोक बेचना करना चाषी को लेकर आम सुगार फैक्ट्री तो मुझी मानक अनुरोध करी से अधिक रु अधिक परिमाण में आखु चाष करूँ आम सुगार फैक्ट्री तरफ जहाँ भी संभव नीति नियम भितर सब सुविधा जगैदेबू यादारा चाषी मैंने लाभान्वित हे अणधान फसल उपर वर्तमान राज्य सरकार कौन केन्द्र सरकार समस्ते गुरुत्व दौंस धान अपेक्षा अधिक अणधान फसल फसल करूँ क्रॉप डाइवर्सिफिकेशन सरकार गुरुत्व दौंस तेणुक आपड़ आखु चाष करूँ फैक्ट्री की सप्लाई करूँ आपण लाभ पाइबे एवं ये जो फैक्ट्री बंची रही चाषी भाई मानक अनेक अनुरोध हाँ आसंता दिन में आम आशा रखीचु जे 22टा जाक ब्लक आखु चाष प्रसार करने निम्ते तत्संगे संगे आम कृषि विभाग को अनुरोध कर नयागढ़ जिला आमको आलटमेंट करने सरकार नोटिफिकेशन हिसाब से आमर संरक्षित अंचल हूँ समग्र गंजाम जिला 22टी ब्लक जा जो मध्य बर्तमान 16टी ब्लक आखु चाष अच्छी बाकी 6टी ब्लक आखु चाषर प्रसार करूँ एवं आम चेष्टा कर भावु सरकार आमको नयागढ़ जिला आमर रिजर्व एरिया हिसाब से डिक्लेयर करेंगे और नोटिफिकेशन बाहर करेंगे। चीनी बिक्रीटा संपूर्ण भाव केन्द्र सरकार द्वारा नियंत्रित प्रति मस गोटे कोटा आसी थाए कौ सुगार फैक्ट्री केते चीनी बिक्री कर तो आमर टेंडर मध्यम बर्तमान चीनी बिक्री हुए जो मैंने से रजिस्टर्ड डीलर बा ऑथराइज डीलर से मैंने चीनी नियंति प्राय आमर गंजाम जिले में ही आम चीनी बिक्री हो मु विशेष धन्यवाद देवी के टीवी को कहीं आज मत से गोटे सुजोग दे चाषी मानक मोर बार्ता पहुँचवापी तेणुक चाषी मानूम के टीवी समस्त अधिकारी एवं कर्मचारी को विशेष विशेष धन्यवाद।